ବର୍ଷାଙ୍କ ଆଖିରେ ପୁଣି ଥରେ ଲୁହ ଦେଇଛନ୍ତି ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷାଙ୍କର ବର୍ତ୍ତମାନ ସମୟରେ ତ ହୋଇଯାଇଛି ଛାଡ଼ପତ୍ର। ତେବେ ଛାଡ଼ପତ୍ର ପାଇଁ ମଧ୍ୟ ଦୁହେଁ ବହୁତ ଚେଷ୍ଟା କରିଥିଲେ। ଏମିତିକି ଖରା ବର୍ଷାକୁ ଖାତିର ନ କରି ଦୁହେଁ କୋର୍ଟକୁ ଦୌଡ଼ିଥିଲେ। ଆଉ ଅଧିକ କୁହାଯାଉଛି କାଳେ ଅନୁଭବକୁ ମାନସିକ ଯନ୍ତ୍ରଣା ସହ୍ୟ କରିବାକୁ ପଡ଼ିଛି, କାହିଁକିନା ସେ ଜଣେ ପୁରୁଷ ହୋଇ ମଧ୍ୟ ପୁରୁଷ ପ୍ରାଧାନ୍ୟ ସମାଜରେ ତାଙ୍କୁ ତାଙ୍କର ଅଧିକାର ମିଳିନଥିଲା, ଯାହାକି ତାଙ୍କ ସ୍ୱାମୀର ଅଧିକାର ମଧ୍ୟ ମିଳିନଥିଲା। ତେବେ ଏସବୁ କଥାକୁ ନେଇ ସେ ଅନେକ ମାନସିକ କଷ୍ଟ, ଅନେକ ମାନସିକ ଯନ୍ତ୍ରଣା ପାଇଛନ୍ତି। ତେବେ ଏହାରି ମଧ୍ୟରେ ସେ ଯାହା ବି ହେଉ ଦୁହିଁଙ୍କର ଛାଡ଼ପତ୍ର ହୋଇଯାଇଛି, କିନ୍ତୁ ତାଙ୍କର ଫ୍ୟାନ୍ସମାନଙ୍କର ମନ ପୁରାପୁରି ଦୁଃଖ ହୋଇଯାଇଥିଲା ଏହି କଥାକୁ ନେଇ। ଆଉ କୁହାଯାଉଥିଲା ବର୍ଷାଙ୍କର ବି ଦୋଷ ରହିଛି, ଅନୁଭବଙ୍କର ବି ଦୋଷ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଅନୁଭବ ଜାଗୃତିଙ୍କୁ ବିବାହ କରିବା ପରେ, ଅର୍ଥାତ୍ ପୁଣି ଥରେ ଅନୁଭବଙ୍କର ଦ୍ୱିତୀୟ ବିବାହ ଜାଗୃତିଙ୍କ ସହିତ ହେବା ପରେ, ଯାହାଙ୍କୁ କି ଅନୁଭବ କହୁଥିଲେ ତାଙ୍କର ବାନ୍ଧବୀ ବୋଲି, କିନ୍ତୁ ବର୍ତ୍ତମାନ ବଧୂ ସଜାଇ ଘରକୁ ଆଣିଛନ୍ତି। ଆଉ ପରିବାର ମଧ୍ୟ ବେଶ ଖୁସିରେ ଅଛନ୍ତି। ତେବେ ଏଭଳି ବୋହୂ ପାଇ ତାଙ୍କର ଶାଶୁ ମଧ୍ୟ ବେଶ ଖୁସି ଅଛନ୍ତି। ତେବେ ସେ ଯାହା ବି ହେଉ, ଦୁଇ ପରିବାରର ମିଳିତ ଉଦ୍ୟମରେ ଦୁହିଁଙ୍କର ବିବାହ ହୋଇଛି। ଖୁବ୍ ଧୁମଧାମରେ ବିବାହ ହୋଇଛି, ରାଜକୀୟ ଅନ୍ଦାଜରେ ବିବାହ ହୋଇଛି। ଏହାକୁ ଦେଖିଲେ କେହି ବି କେବେ କହିପାରିବେନି ଯେ ଏହା ହେଉଛି ଅନୁଭବଙ୍କର ଦ୍ୱିତୀୟ ବିବାହ, କାହିଁକି ନା ପ୍ରଥମ ବିବାହ ଠାରୁ ବି ଆହୁରି ଷ୍ଟାଇଲିଶ ଅନ୍ଦାଜରେ ହୋଇଛି ଅନୁଭବଙ୍କ ଦ୍ୱିତୀୟ ବିବାହ। ତାଙ୍କର ବେଶଭୂଷା ତା ସହିତ ଜାଗୃତିଙ୍କର ବଧୂ ବେଶ ସତରେ ବହୁତ ସୁନ୍ଦର ଲାଗୁଥିଲା ବିବାହଟି। ତେବେ ଏହାରି ଭିତରେ କୁହାଯାଉଛି ଯେ ଅନୁଭବ ଜାଗୃତିଙ୍କର ଏହି ଖୁସି ଦେଖି ନିହାତି ଭାବରେ ଈର୍ଷା କରୁଥିବେ ବର୍ଷା ପ୍ରିୟଦର୍ଶିନୀ, କାହିଁକିନା ଯେତେ ଯାହା ହେଲେ ବି ସେ ସେହି ଘରର ପ୍ରଥମ ବୋହୂ ଥିଲେ। ଆଉ ବିବାହ କରି ଘରକୁ ଆସିଥିଲେ, ସେତେବେଳେ ବି ଦୁହିଁଙ୍କର ବିବାହ ଖୁବ୍ ଧୁମଧାମରେ ହୋଇଥିଲା। କାହିଁକି ଈର୍ଷା କରିବେନି ବା? ଯେତେ ଯାହା ହେଲେ ବି ଅନୁଭବ ମଧ୍ୟ ତାଙ୍କର ସ୍ୱାମୀ ଥିଲେ। ଏବେ ସିନା ସମ୍ପର୍କ ଭାଙ୍ଗି ଯାଇଛି, କିନ୍ତୁ ତଥାପି ତାଙ୍କର ମଧ୍ୟ ସେହି ସ୍ମୃତିଗୁଡ଼ିକ, ପୁରୁଣା କଥାଗୁଡ଼ିକ ମନେ ପଡ଼ିଯାଉଥିବ। ସେ କିପରି ସେ ଘରକୁ ବୋହୂ ହୋଇ ଯାଇଥିଲେ, ଆଉ ସେହି ସବୁ ଖୁସିର ଦିନ ମନେ ପଡ଼ିଯାଉଥିବ। ଆଉ ଯାହାକୁ ଦେଖିବା ପରେ, ଅର୍ଥାତ୍ ଅନୁଭବ ଓ ଜାଗୃତିଙ୍କୁ ଖୁସି ଦେଖିବା ପରେ ବର୍ଷାଙ୍କ ଆଖିରେ ମଧ୍ୟ ଲୁହ ଜକେଇ ଆସୁଥିବ। ଏସବୁ କଥାକୁ ବର୍ଷାଙ୍କ ପ୍ରଶଂସକମାନେ କହୁଥିବା ବେଳେ ଆମେ କିନ୍ତୁ ଆଶା କରୁଛୁ ଯେ ବର୍ଷା ଅନୁଭବ ତାଙ୍କର ନିଜେ ଦୁଇ ପରିବାରଙ୍କ ସହିତ ବେଶ ଖୁସିରେ ରୁହନ୍ତୁ, ଆଉ ସବୁବେଳେ ଭଗବାନଙ୍କ ଦୟାରୁ ହସୁଥାନ୍ତୁ। ଜୟ ଜଗନ୍ନାଥ।